पका वृंदावती देवी आसन पाद्य और घ्यम स्वाहा ପକଉଥିବ ସେଟା ତମେ ବସିବନି ये मीटर ना दे ଝିଅ କଣ ଝିଅ ଆଜି କଣ ପଞ୍ଚୁକରେ ପ୍ରଥମ ପାଳି ଆଉ ତମେ କଣ କରୁଛ ଏଠି ମୁରୁଜ ପକଉଛୁ ଆଉ ତାପରେ କଣ କରିବ ପୂଜା ହଁ କେତେ ଦିନ ଯାକେ ପୂଜା କରିବ 5 ଦିନ ବାସ୍ ଆମ ଓଡ଼ିଶାରେ ଏଟା କି ପର୍ବ ଯୋଉ କାର୍ତ୍ତିକ ମାସ ପଞ୍ଚୁକ ହଁ ନନା ବି ଆସିଛନ୍ତି ତମର ଏଠି ପୂଜା କରିବାକୁ ଆଜ୍ଞା ବାସ୍ ଆମ ଗାଁ ନାଁଟା ତ କୁହ କୋଉ ଗାଁ ଏଇଟା ବରାଳ ତମ ସାହିଟା କୁହ ରାଉଳ ସାହି लक्ष्मीनारायण मंदिर पाख ହଁ ଲକ୍ଷ୍ମୀ ନାରାୟଣ ମନ୍ଦିର